ମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଆଜି ରୋହି ତାଙ୍କ ବାପା ଅନୁଜଙ୍କ ସାମ୍ନାରେ ଧରା ପଡ଼ିଯାଇଛନ୍ତି। ହଁ ସାଙ୍ଗମାନେ ଆପଣମାନେ ଦେଖିବାକୁ ପାଇବେ ଯେତେବେଳେ ରୋହି ଲୁଚି ଲୁଚି ତାଙ୍କ ଘରକୁ ଆସୁଥିବ ଏ ସମୟରେ ଅନୁଜ ସୋଫା ସିଟ୍ରେ ବସିଥିବ କିନ୍ତୁ ରୋହି ଏତେବେଳେ କିଚେନ୍ ରୁମ୍କୁ ଚାଲିଯାଏ ଆଉ କିଚେନ୍ ରୁମ୍କୁ ଗଲା ପରେ ସେ କହିବ ଯେ ଆରେ ବାପରେ ଆଜିର ଦିନଟା ମୋ ପାଇଁ ବହୁତ ରିସ୍କ ଥିଲା ଆଜି ତ ଅଳ୍ପକି ମୁଁ ବଞ୍ଚିଗଲି ଆଉ ଯଦି ଏତେ ବଡ଼ ରିସ୍କରେ ମୁଁ ବଞ୍ଚିଗଲି ଏଇ ନର୍ସ ଡ୍ରେସ୍ଟି ମୋ ପାଇଁ କ'ଣ କିଛି ବି ନୁହେଁ ଆ କଥା ମୁଁ ସକାଳେ ବୁଝିବି ଆଉ ଆକୁ ଏବେ କେଉଁଠି ଲୁଚି ରଖିଦେବି ଆଉ ଏ କଥାକୁ ଶୁଣୁଥିବ ସବୁ ଅନୁଜ ଆଉ ଅନୁଜ ଭାବିବ ଯେ ଆରେ ରୋହି ଆସୁ ଆସୁ କିଚେନ୍ ରୁମ୍କୁ କାହିଁକି ଗଲା ଆଉ ଏମିତି କରି ସେ ଡାଉଟ୍ କରନ୍ତି। ଆଉ ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଚିକି ଆଉ ରାମ ଯେତେବେଳେ ଘରକୁ ଫେରୁଥିବେ ଏ ସମୟରେ ପରିବାର ଲୋକ ସମସ୍ତେ ଚାତା ଥିବେ ଆଉ ରାମ ଚିକି ଭାବିବ ଯେ ସମସ୍ତେ ବୋଧେ ଶୋଇପଡ଼ିଲେଣି ଆଉ ହଠାତ୍ ସମସ୍ତଙ୍କୁ ଦେଖିଲା ପରେ ରାମ କୁହନ୍ତି ଆରେ ତମେମାନେ ଏ ପର୍ଯ୍ୟନ୍ତ ଶୋଇନ କିଛି ପ୍ରୋବ୍ଲେମ୍ ହେଇଛି କି ଆଉ ଏହାପରେ ଜେଜେମା କୁହନ୍ତି ଯେ ତୁ ଯେତେବେଳେ ଏ ଘରର ନିଦ ହଜିଥିବା ଝିଅକୁ ଏ ଘରର ବୋହୁ କରୁଛୁ ଆମେମାନେ ଶାନ୍ତିରେ କେମିତି ଶୋଇବୁ ଆଉ ଏହାପରେ ଚିକି କୁହନ୍ତି ଜେଜେମା କିଛି ପ୍ରୋବ୍ଲେମ୍ ହେଇଛି କି ପାଟିରେ କିଛି କମି ଥିଲା ଆଉ ଏହାପରେ ଜେଜେମା କୁହନ୍ତି ଯେ କିଛି କମି ନଥିଲା ବହୁତ ବଡ଼ ପାପ ଥିଲା। ଫ୍ରେଣ୍ଡସ୍ ଆପଣମାନଙ୍କୁ କ'ଣ ଲାଗୁଛି କ'ଣ ଚିକିକୁ ଏ ଜେଜେମା ଦଣ୍ଡ ଦେବେ ଯଦି ହଁ ତାହେଲେ ଆମକୁ ୟେସ୍ ବୋଲି କମେଣ୍ଟ କରନ୍ତୁ।